ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ ସେତେବେଳେ ସେ କଥା ହେଇଯାଏ ଅନନ୍ୟ। ସୁଷମା ନାୟକ, ମୋ ଅନୁଭୂତିରୁ ମୁଁ କିଛି କହିବାକୁ ଚାହୁଁଛି। ଦିନେ ଆମର ଯେଇ ଯାଇଥାଉ, ସେ ସାନ ଝିଅ ଥାଏ ଆମର ବରହମପୁର କାର୍ଟରେ, ଆମେ ଯାଇଥାଉ ବୁଲିବା ପାଇଁ। ସେ ଝିଅ ଆମକୁ ସାଙ୍ଗରେ ନେଇଥିଲା, ଯାଇଛୁ ବୁଲିବା ପାଇଁ। ବୁଲିବା ଭିତରେ ଆମେ ଟିକେ ଯାଇ ତାରା ତାରିଣୀ ଦର୍ଶନ କରିବୁ ବୋଲି ଯାଇଥିଲୁ। ସେ ଝିଅ କହିଲା, ବାପା ଆଉ ତୁମେ ଟିକେ ରିଜର୍ଭ ଗାଡ଼ି କରିଦେଇ ଆସ, ମୁଁ ଅଫିସ୍ ଯାଉଛି। ରିଜର୍ଭ ଗାଡ଼ି କରିଦେଲା ପରେ ଆମେ ଯିବା ଟିକେ ତାରା ତାରିଣୀ ବୁଲିକିରି ବରହମପୁର ସବୁ ଠାକୁର ଦେଖିକିରି ଆସିବା। ଆମେ ଯାଇଛୁ ସେଠୁ, ସେ ସାନ ନାତିକି ଟିକେ ନେଇକିରି ଯାଇ ବୁଲାବୁଲି କରି ଆସିଲୁ। ଆସି ସାରିଲା ପରେ ବାଟରେ ମୋତେ କହୁଛନ୍ତି, ଆଉ ମୋ ଦେହଟା କାଇଁ ଭଲ ଲାଗୁନି, ଚାଲ ଖାଇଦେଇକିରି ଶୋଇପଡ଼ିବା। ଆମେ କହିଲୁ, ହଁ କାମ କ'ଣ ଅଛି, ପୁଅକୁ ମୁଁ ଖୁଆଇଦେବି, ତୁମକୁ ଖାଇବାକୁ ଦେଇଦେବି, ତୁମେ ଖାଇକିରି ଶୋଇପଡ଼ିବ। ଏତିକି ଭିତରେ ସେ ଆସି ମୋତେ ଘର ଭିତରକୁ ଆମେ ପଶିବା ଭିତରେ ମୋତେ ମୋ ଦେହଟା କାଇଁ ଭଲ ଲାଗୁନି ଆଉ ବାନ୍ତି ଲାଗୁଛି। ମୁଁ କହିଲି, ବାନ୍ତି କ'ଣ ଲାଗୁଛି? ନା ହଁ, ମୁଁ ଟିକିଏ ବାନ୍ତି ଲାଗୁଛି। ମୁଁ ସେଠୁ ଚେୟାରଟା ଦେଇଦେଲି, ଚେୟାରଟା ଦେଇଦେଲା ପରେ ସେଠୁ ତାପରେ ସେ ଚେୟାରଟାକୁ ବସେଇଦେଲି। ବସେଇ ଦେଇଛି ଯେମିତି ସେଠୁ ଭୋକ ଭୋକ କରି ବାନ୍ତି କଲେ, ଯେହେତୁ ବାନ୍ତି କରିଛନ୍ତି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ସଞ୍ଜୟ ଭାଇକୁ ଟିକେ ଫୋନ୍ କଲି। ମୁଁ କହିଲି, ସଞ୍ଜୟ ଭାଇ ଧରିଲେ, ଯେମିତି ସଞ୍ଜୟ ଭାଇ ଧରିଲେ କହିଲେ କ'ଣ? ମୁଁ କହିଲି, ନନାଙ୍କ ଦେହ କାହିଁ ଏମିତି ବାନ୍ତି କରୁଛନ୍ତି, ଆଉ ବାନ୍ତି ରହୁନି, ଆଉ ଟିକେ ବାବାଙ୍କୁ ଜଣାଅ। ସେ ମୋତେ କହିଲେ, ଆଉ ତୁ ଚିନି ମିଠାଇ ଖୁଆଇ ଦେ, ତାପରେ ମୁଁ ବାବାଙ୍କୁ ଯାଇ କହୁଛି ଖବର। ଏତିକି ଭିତରେ ମୁଁ ଶ୍ରୀତାଙ୍କୁ ଚିନି ମିଠାଇ ଖୁଆଇ ଦେଇ ସାରିଲା ପରେ ମୁଁ ଝିଅ ପାଖକୁ ଫୋନ୍ କରିଦେଲି। ଝିଅ ଆସି ଯାଇଥିଲେ ତାଙ୍କୁ ନେଇକିରି ଷ୍ଟାଫ୍ ସହିତ ପଠେଇକିରି ଟେମ୍ପୋ ଧରି ତାଙ୍କୁ ନେଇ ପଳେଇଲେ କାର୍ଟ ମେଡ଼ିକାଲରେ ତାଙ୍କୁ ନେଇକିରି ସାଲାଇନ୍ ହେରିକା ଦେଲେ। ସାଲାଇନ୍ ଦେଇସାରିଲା ପରେ ସେ ସବୁ ତାପରେ ସନ୍ଧ୍ୟାବେଳକୁ ନେଇକିରି ଗଲେ କେଉଁଠି, ବରହମପୁର ମେଡ଼ିକାଲକୁ। ବରହମପୁର ମେଡ଼ିକାଲକୁ ଯେତେବେଳେ ଆମ୍ବୁଲାନ୍ସରେ ନେଇଯାଇଛନ୍ତି, ଝିଅ ସାନ ଝିଅ ଯାଇଥାଏ, ବଡ଼ ଝିଅ ବଡ଼ ଜୁଇଁ ଯାଇଥାନ୍ତି। ବଡ଼ ଝିଅକୁ ତାପରେ ମୁଁ ଫୋନ୍ କଲି, ମୁଁ କହିଲି, ମାଆରେ ବାପାଙ୍କ ଦେହ ଏଭଳିଆ ଖରାପ, ନା ଆଉ ବାପା କେଉଁଠି? ମୁଁ କହିଲି, ବରହମପୁର ବାପା ମୁଁ ତ କାର୍ଟରେ ଅଛନ୍ତି, ମୁଁ ଆଉ ଜାଣିନି। ବଡ଼ ଜୁଇଁ କତିକି ତୁ ଟିକେ କହିଦେ, ସେ ଯିବେ। ଏତିକିରେ ସେ ସାନ ବଡ଼ ଜୁଇଁ ସାନ ଝିଅ ସମସ୍ତେ ନେଇକିରି ବରହମପୁର ପଳେଇଲେ। ବରହମପୁର ଭିତରେ ଗଲା ପରେ ସାର୍ କହିଲେ ଯେ ତୁମେ ଟିକେ ଏଠି ଭଲ ହୋଇଗଲେଣି, ଆଉ ଟିକେ ନେଇଯାଅ କଳିଙ୍ଗରେ ଟିକେ ଦେଖେଇଦେବ। ଇଏ ସେଠୁ ଆମ୍ବୁଲାନ୍ସରେ ସେଇଠୁ ଆଣିକିରି ବଡ଼ ଝିଅ, ମୁଁ ସାନ ଝିଅ, ସାନ ବଡ଼ ଜୁଇଁ, ସାନ ଜୁଇଁ ସମସ୍ତେ ମିଶିକିରି ଆମେ ନେଇଗଲୁ କେଉଁଠି, କଳିଙ୍ଗକୁ। କଳିଙ୍ଗ ନେଇସାରିଲା ପରେ ଦେଖିଲା ବେଳକୁ କଳିଙ୍ଗରେ ସିଏ ନେଇକିରି ଆଇସରେ ରଖିଲେ। ଆଇସରେ ରଖିଲା ସାପରେ ତା'ପରେ ବାବା ଆମର ସବୁବେଳେ ସବୁ ମଣ୍ଟକୁ ପଠାଇ ଫୋନ୍ କରିଥାନ୍ତି, ଘନ ଘନ କ'ଣ ହେଲା ତାକୁ, ଅବସ୍ଥାକୁ ମୋତେ ଫୋନ୍ କରି କହ, ମଣ୍ଟ ଜଣାଉଥାନ୍ତି, କହିଲେ ବାବା ପଠାଇଛନ୍ତି ମୋତେ, ଆଉ କ'ଣ ଆଜି କୁହ। ମୁଁ କହିଲି, ଏଇଭଳିଆ ଘଟଣା, ଆମେ ତ ତା ଭିତରୁ ଆଇସରେ ଅଛନ୍ତି ନନା, ଆଉ ନା ଭଲ ଜାଗାରେ ତୁମେ ଅଛ। ବାବା କହିଲେ, ସେ ଭଲ ଜାଗାରେ ଅଛି। ବାବା ଘନ ଘନ ଫୋନ୍ କରୁଥାନ୍ତି, ସବୁବେଳେ ବୁଝୁଥାନ୍ତି ମଟୁ ଭାଇଙ୍କ ପାଖରୁ। ମଟୁକୁ ଆସିଥାନ୍ତି ଆମ ଗୁରୁ ଭାଇ ମାନେ ବି ସମସ୍ତେ ଯାଇଥିଲେ ଗୋଟା ଗାଡ଼ି କରି ଦେଖିବା ପାଇଁ, ସମସ୍ତେ ଯାଇଛନ୍ତି। ତା'ପରେ ସିଏ ଗଲେ ଏମ୍ଆର୍ଏ ଭିତରେ ଯାଇଛନ୍ତି, ଯେତେବେଳେ ବସିଛନ୍ତି ତା'ପରେ କ'ଣ କଲେ ନା, ଦେଖିଲା ବେଳକୁ ଘଡ଼ ଘଡ଼ ଶବ୍ଦ ଭିତରେ ସିଏ ଦେଖୁଛନ୍ତି ବାବା ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ତ ସେଇଠି ଭୋ ଭୋ ହେଇକରି କାନ୍ଦିବୁ, କହିଲେ ପ୍ରଭୁ ଆଜି ମୋ ପାଖରେ ଛିଡ଼ା ହୋଇଛନ୍ତି। ମଟୁକୁ ଆସି କହିଲେ, କହିଲେ ସେ ପାଖରେ କେହି ମରୁନାହାନ୍ତି, ଏକୁଟିଆ ବାବା ଠିଆ ହୋଇଛନ୍ତି। ଏତିକି କହିକରି ତା'ପରେ ଆମେ ଆଶ୍ରମ କଲୁ, ଝିଅ ବଡ଼ ଝିଅ ପାଖକୁ ଗଲୁ, ବଡ଼ ଝିଅ ପାଖରେ ରହିଲୁ 15 ଦିନ। ତା'ପରେ ଆସିଲା ବେଳକୁ ବାବାଙ୍କୁ ଦର୍ଶନ କରି ଘରକୁ ଫେରିଲୁ। ଏତିକି ବାବା ତାଙ୍କ ଜୀବଦାନ ଦେଇଛନ୍ତି। 45 ମିନିଟ୍ 35 ମିନିଟ୍ ଭିତରେ ସବୁ ଅକ୍ସିଜେନ୍ ଫକ୍ସିଜେନ୍ ସବୁ ବନ୍ଦ ହୋଇଗଲା, ସବୁ ଜିରୋ ହୋଇଗଲା ସବୁ। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଶେୟାର କରନ୍ତୁ।